ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚାଲି ଚାଲି ଗୋଟେ ଜାଗାକୁ, ଆଉ ଗୋଟେ ସପ୍ଟେ ଆମ ଘର ପାଖରେ ଗୋଟେ ସପ୍ ଅଛି। ଆଉ ମୁଁ ଭାବିଲି ଥଣ୍ଡାରେ କୁଆଡ଼େ ଯିବିନି, ନାକରୁ ପାଣି ଫାଣି ବାହାରୁଥିଲା, ଥଣ୍ଡା ଧରିଛି। ମୁଁ କହିଲେ ନା, ସେ ଯାହା ହଉ ଟିକେ ୱାକ୍ ନକଲେ ସେ ଛାଡ଼ିବନି, କାରଣ ପୋଲିନ ଥଣ୍ଡା ନା, ନର୍ମାଲି ସେଟା ରହିବ ଗୋଟେ ୱିକ୍। ତ ଯାହା ହଉ ଏକ୍ସରସାଇଜ୍ଟା ଟିକେ କରିଦେବା। ଆଉ ଯାଉଛି ଦେଖେଇବି ସେ ଦୋକାନରେ କ'ଣ ମିଳୁଛି, ତାର ଗୋଟେ ଭିଡ଼ିଓ ବି ଦେଖେଇବି। ଆସନ୍ତୁ ସବୁ ଭିତରେ ବୁଲିକିରି ଟିକେ ଦେଖିବା। ଫାଷ୍ଟ ଏବେ ଚିକେନ୍ ସେକ୍ସନ୍ରୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ସୋ ଏଠି ସବୁ ଏମ୍ପାୟାର ଚିକେନ୍ ଅଛି, ଯେଉଁଟା ଟିକେ ଭଲ ଚିକେନ୍, $3 ହେଉଛି ପାଉଣ୍ଡ, ଅଧ କେଜିକୁ $3, ଅଧ କେଜିକୁ 250 ହେଉଛି ଏଠିକାର ଚିକେନ୍ ରେଟ୍। ଆଉ ଏଇ ଉପରଗୁଡ଼ା ହେଉଛି ଗ୍ରାଉଣ୍ଡ ଟର୍କି, ଟର୍କିଟା ଶସ୍ତା ଅଛି, ପାଉଣ୍ଡ ଅଛି $3 ପାଖାପାଖି। ଏଟାକୁ ମୁଁ ଧରିକି ଆଜି ନେଉଛି ଟର୍କିଟା, ଗୋଟେ ଟର୍କି ବର୍ଗର ଟାଇପ୍ର କରିବାକୁ ଆଜି ଇଚ୍ଛା ଅଛି। ଚିକେନ୍ ଗୋଡ଼ ଗୁଡ଼ା ଭାରି ଶସ୍ତା ଏଠି, ଏଠି ହେଉଛି ₹30 ହେଉଛି ଚିକେନ୍ ଗୋଡ଼। ଚିକେନ୍ ଅଧ କେଜିକୁ ଜେନେରାଲି 100 ଟଙ୍କା, କେଜି ହେଉଛି 200 ଟଙ୍କା ଚିକେନ୍ ଗୋଡ଼, କିମ୍ବା ତା'ର ୱିଙ୍ଗସ୍ ଗୁଡ଼ା, ଡେଣା ଗୁଡ଼ା, ଏଗୁଡ଼ା ମାନେ ଗ୍ରିଲ୍ରେ ପକାଇବା ପାଇଁ ବହୁତ ବଢ଼ିଆ। ଆଉ ଏଇ ଜାଗାଟା ହେଉଛି ଚିକେନ୍ ବ୍ରେଷ୍ଟ ଗୁଡ଼ା, ଚିକେନ୍ର ସବୁ ପାର୍ଟ ଜେନେରାଲି ଏଠି କଟା ହେଇକିରି ଅଲଗା ଅଲଗା ହେଇକି ଥାଏ, ଆପଣଙ୍କୁ ଯାହା ଦରକାର ଯେଉଁ ପାର୍ଟ ଚିକେନ୍ର ସେଇ ପାର୍ଟ ନେବେ। ଆଉ ହୋଲ୍ ଚିକେନ୍ ବି ଅଛି, ମୁଁ ଦେଖାଉଛି, ଏଇଟା ଦେଖୁନ ଚିକେନ୍ର ସବୁ ଯେଉଁ ଗିଜର୍ଟସ୍ ଗୁଡ଼ା ସେଇଟା ସବୁ ସଫା ହେଇକି ଅଛି। ଆଉ ଏଇଟା ବୋନ୍ଲେସ୍ ଚିକେନ୍ ଥାଇ ଗୁଡ଼ା ଅଛି, ଚିକେନ୍ ବ୍ରେଷ୍ଟ ଗୁଡ଼ା ସବୁ ପ୍ୟାକେଟ୍ ହେଇକି ଅଛି। ମୋଷ୍ଟଲି ଆପଣ ଚିକେନ୍ ବ୍ରେଷ୍ଟ ଗୁଡ଼ା ଅଧିକା ରେଟ୍ ଅଛି, ଦେଖୁନାହାନ୍ତି $7 ପାଖାପାଖି ରେଟ୍। ଏରା ସବୁ କଟଲେଟ୍ ଟାଇପ୍ର ଅଛି, ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଚିକେନ୍ ଗୋଟେ ଗୋଟେ ରେଟ୍ କମ୍, ଜେନେରାଲି ଡ୍ରମ୍ଷ୍ଟିକ୍ ଗୁଡ଼ା ବହୁତ ଶସ୍ତା ଏଠି। ଆଉ ଏରା ହେଉଛି ବୋନ୍ଲେସ୍ ଚିକେନ୍ ଗୁଡ଼ା, ଏଗୁଡ଼ା ହେଉଛି $6 ହେଉଛି ପାଉଣ୍ଡ, ମାନେ ଅଧ କେଜିକୁ ଆପଣଙ୍କୁ 400 ଟଙ୍କା ପାଖାପାଖି ଆସିଯାଉଛି। ଚିକେନ୍ର ଗୋଡ଼ ଗୁଡ଼ା ଦେଖୁଛନ୍ତି କେମିତି ବିକ୍ରି ହେଉଛି, ଚିକେନ୍ ଗୋଡ଼ ମୁଁ ଭାବିପାରିନଥିଲି ଚିକେନ୍ ଗୋଡ଼ ଗୁଡ଼ାକୁ ସେ ବିକୁଛନ୍ତି, ତାକୁ ନେଇ କ'ଣ କେମିତି ଖାଉଛନ୍ତି କି ଜାଣି, ଚିକେନ୍ ଗୋଡ଼ ତାର ନଖ ପଖ ଏସବୁ ଅଛି। ଏଇ ସେକ୍ସନ୍ଟାରେ ଅଛି ହୋଲ୍ ଚିକେନ୍, $8 ଗୋଟାକ ପଡ଼ୁଛି, ପାଉଣ୍ଡ ହେଉଛି ₹2.14 ପାଉଣ୍ଡ, ମାନେ ଜଷ୍ଟ ଅଧ କେଜି ପାଖାପାଖି। ଏପଟେ ହୋଲ୍ ବଡ଼ ବଡ଼ ଚିକେନ୍ ଗୁଡ଼ା ଅଛି, ଆପଣ ଘରେ ନେଇକିରି ନିଜେ କାଟିବେ, ଏଠି ଜେନେରାଲି ସେମାନେ କାଟନ୍ତିନି ଚିକେନ୍, ତ ଆମକୁ ଆଣିକିରି ଘରେ କାଟିବାକୁ ପଡ଼ୁଛି। ଆଉ ଏଗୁଡ଼ା ତ ସବୁ କଟ୍ ଚିକେନ୍ ଅଛି, ବୋନ୍ଲେସ୍ ହେଇକି ଅଛି, ଏଗୁଡ଼ା ୱିଥ୍ ବୋନ୍ରେ ଅଛି, ଟର୍କିର ଗୋଡ଼ ଗୁଡ଼ା, ଏଗୁଡ଼ା ବଡ଼ ବଡ଼ ଟର୍କି ଯେଉଁ ଥାଏ ତା'ର ଗୋଡ଼ ଗୁଡ଼ା। ଆଉ ଏଗୁଡ଼ା ହେଉଛି ମୋଷ୍ଟଲି ଗ୍ରାଉଣ୍ଡ ଚିକେନ୍ ଗୁଡ଼ା, ଗ୍ରାଉଣ୍ଡ ଚିକେନ୍ ଆଉ ଗ୍ରାଉଣ୍ଡ ଟର୍କି ସବୁ, ଏସବୁ ଯେଉଁ ଜେନେରାଲି କବାବ ଟାଇପ୍ର ବନେଇବାକୁ ହେଲେ ଏଗୁଡ଼ା ଡାଇରେକ୍ଟଲି ଚିକେନ୍ ଗୁଡ଼ା ନେଇକିରି କରନ୍ତି ଜେନେରାଲି, ଆମେ ଏଇଗୁଡ଼ା ନେଇକିରି ଜେନେରାଲି କବାବ ଟାଇପ୍ର କରିକିରି ଘରେ ଖାଉ। ଆଉ ଏଗୁଡ଼ା ହେଉଛି ସସେଜ, ସସେଜ ମୁଁ କେବେ ଖାଏନି, କିନ୍ତୁ ମୋ ଝିଅମାନେ ଚିକେନ୍ ସସେଜ ଖାଇବାକୁ କହନ୍ତି, ମୋତେ ଜମାରୁ ଭଲ ଲାଗେନି ଚିକେନ୍ ସସେଜ। ସୋ ଏଗୁଡ଼ା ସବୁ ଚିକେନ୍ର କେମିତି ରୋଲ୍ ହେଇକିରି ସସେଜ ହେଇଛି, ଏଗୁଡ଼ାକ ସେମାନେ ହଟଡଗ୍ ଭିତରେ ପୁରେଇ ଦେଇକିରି ଏଠିକାର ଲୋକ ଖାଆନ୍ତି, ଏଇଟା ତାଙ୍କର ଭାରି ବଢ଼ିଆ ଫେଭରାଇଟ୍ ଖାଦ୍ୟ ଆମେରିକାନମାନଙ୍କର। ଏପଟେ ରାଇଟ୍ ସାଇଡ଼୍ରେ ହେଉଛି ସ୍ଲାଇସ୍ ହାମ୍ ସବୁ ବିକ୍ରି ହେଉଛି, ହାମ୍କୁ କାଟିକିରି ତାକୁ ପୁରା ସ୍ଲାଇସ୍ କରିକିରି ମାନେ ବିକୁଛନ୍ତି, ଏ ହେଉନାହାନ୍ତି କିନ୍ତୁ ସବୁ ପଶିକିରି ଅଛି, ପୁରା ସ୍ମୋକ୍ ହାମ୍ ଗୁଡ଼ା ଏଗୁଡ଼ା, ଆପଣମାନେ ଯାହା ଦେଖୁଛନ୍ତି ଦେଖନ୍ତୁ। ଆଉ ଏଗୁଡ଼ା ଆମେ ତ କେବେ ଖାଉନୁ, କିନ୍ତୁ ଦେଖାଉଛି ଆପଣମାନଙ୍କୁ ଆକ୍ଚୁଆଲି ଏଠିକା ଲୋକମାନେ କ'ଣ ଖାଆନ୍ତି ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି, ଏଥିରୁ ଆପଣ ଆଇଡ଼ିଆ କରିବେ। ଆଉ ଏଇ ଯେଉଁ ଜାଗାରେ ଦେଖୁଛନ୍ତି ଆପଣ, ଚିକେନ୍ର ନଗେଟ୍ସ ଗୁଡ଼ା ଅଛି, ସବୁ ଅଲରେଡ଼ି ଛଣା ହେଇକି ଅଛି, ଆପଣ ଜଷ୍ଟ ଗରମ କରିବେ ଟିକେ ସମୟ, ମାଇକ୍ରୋ ଓଭନ୍ରେ ବୁଲେଇଦେବେ, ନହେଲେ ତାୱାରେ ଗରମ କରିକିରି ରେଡ଼ିମେଡ଼୍ ଖାଇବେ। ତ ଏଗୁଡ଼ା ରେଡ଼ିମେଡ଼୍ ଜେନେରାଲି ଚିକେନ୍ ଏଠିକାର ଲୋକ ବହୁତ ପସନ୍ଦ କରନ୍ତି ଛୁଆମାନଙ୍କୁ ସ୍କୁଲ ଦେବା ପାଇଁ। ଆଉ ଏଗୁଡ଼ା ହେଉଛି ମୋଷ୍ଟଲି ଫଜିତାରେ ପଡ଼େ, ଆପଣ ରୋଟି ଟାଇପ୍ର କରିକି ତା ଭିତରେ ଫଜି ଚିକେନ୍ ଫଜି ତା ଯେଉଁ ମେକ୍ସିକାନ୍ ଷ୍ଟାଇଲ୍ରେ ଯଦି କରିକିରି ଖାଇବେ, ତ ସେଇ ଷ୍ଟାଇଲ୍ରେ ଏଗୁଡ଼ା ଥାଏ ରେଡ଼ିମେଡ଼୍, ତ ଆପଣ ଜଷ୍ଟ ଆଣିବେ। ଆଉ ଏଇପଟେ ଯେଉଁ ସେକ୍ସନ୍ ଦେଖାଉଛି, ଆକୁ ଦେଖିଲା ମାନେ ମୋ ମୁଣ୍ଡ ବିନ୍ଧିଯାଏ, ଏସବୁ ଗୋଲ ଗୋଲ ସବୁ ହାମ୍ ଆଉ ବିଫ୍ ତ ନାହିଁ, ଏପଟେ ହାମ୍ ଆଉ ମୋଷ୍ଟଲି ସ୍ମୋକ୍ଡ ପିଗ୍ର ଜିନିଷ ସବୁ ଥାଏ, ଘୁଷୁରୀର ମାନେ ସ୍ମୋକ୍ ଜିନିଷ ଗୁଡ଼ା, ଆକୁ ନେଇକି ସେମାନେ ସବୁ ବେଶୀ ଖାଆନ୍ତି ହାମ୍ ଗୁଡ଼ା। ଆଉ ବିଫ୍ ଆଇଟମ୍ ବି କିଛି ଅଛି,
ଦେଖଉଛି କ'ଣ କ'ଣ ସବୁ ଏଠି ଲୋକ କେମିତି ଖାଉଛନ୍ତି, କେଡ଼େ କେଡ଼େ ପିସ୍ ସବୁ ଦେଖୁଛନ୍ତି, ଆକୁ ବେକନ୍ ଗୁଡ଼ା ସବୁ ଘୁଷୁରୀର ମାଂସ ସବୁ ଆକୁ ସବୁ ଏପଟେ ଅଛି, ଗୁଡ଼ାଏ ଅଲରେଡ଼ି ରେଡ଼ିମେଡ଼୍ ଅଛି, ଗୁଡ଼ାଏ ଫ୍ରୋଜେନ୍ ଅଛି। ଆଶା କରୁଛି ଆପଣମାନେ ଦେଖୁଥିବେ, କିଛି ଆଇଡ଼ିଆ କରୁଥିବେ ଏଠି କ'ଣ କ'ଣ ସବୁ ମିଳୁଛି। ମୁଁ ଅଲଗା ସେକ୍ସନ୍କୁ ଯାଉଛି, ଏଠିକାର ଲୋକ ପ୍ରବଳ ପୋର୍କ ଖାଆନ୍ତି, ଦେଖୁଛନ୍ତି ପୋର୍କ ହେଉଛି ଘୁଷୁରୀ ମାଂସ। ଘୁଷୁରୀ ମାଂସକୁ କେମିତି କାଟିକି ସବୁ ବିଭିନ୍ନ ପ୍ରକାର ଅଛି, ଆଉ ଏଗୁଡ଼ା ତ ଫିସ୍ ସେକ୍ସନ୍, ସାଲମନ୍ ଫିସ୍, ଏଇଟା ବହୁତ ହେଲ୍ଦି ଫିସ୍ଟା। ଆଉ ଫିସ୍ର ସାଲାଡ଼ ବି ବିକ୍ରି ହେଉଛି ଏଠି, ଆଉ ଫିସ୍ର ବହୁତ ରେଡ଼ିମେଡ଼୍ ଅଛି, ଅଲରେଡ଼ି ମାରିନେଟ୍ ହେଇକି ଅଛି। ଆପଣ ଘରେ ଆଣିବେ, ଜଷ୍ଟ ତାୱାରେ ପକାଇବେ କରିବେ, ନହେଲେ ଓଭନ୍ରେ ପକାଇବେ। ଆଉ ଏଇଗୁଡ଼ା ହେଉଛି କ୍ଲାମ୍ପସ୍ ଅଛି, କ୍ଲାମ୍ ଆମର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ବି କ୍ଲାମ୍ ଖାଉ ଘରେ, ତ ଆଣିକରି ଏସବୁ ଜିନିଷ ରେଡ଼ିମେଡ଼୍। ଏଇଟା ଫିସ୍ର ସବୁ ଟର୍କୀ ସରି ଫିସ୍ର ବିଭିନ୍ନ ପ୍ରକାରର ଅଛି, ସାଲମନ୍ ଫିସ୍ ଗୁଡ଼ା ଏଗୁଡ଼ା, ଆଉ ଶ୍ରିମ୍ପ ଗୁଡ଼ା ଅଛି, ଆମର ପ୍ରନ୍କୁ ସଫା କରିକି ଅଛି, ଏଇଟା ରେଡ଼ି ଟୁ ଇଟ୍, ରେଡ଼ି ଟୁ ମାନେ ଅଲରେଡ଼ି କୁକ୍ ହେଇକି ଅଛି। ଆଉ ଏଇପଟ ସେକ୍ସନ୍ ହେଉଛି ସବୁ ବିଭିନ୍ନ ପ୍ରକାର ସସେଜ୍, ଇଟାଲିଆନ୍ ସସେଜ୍, ଏଠିକାର ଲୋକ ଯେଉଁ ହଟଡଗ୍ ଗୋଟେ କହନ୍ତି, ତା ଭିତରେ ଏଇ ସସେଜ୍କୁ ପୁରେଇକିରି ସେମାନେ ଖାଆନ୍ତି। ଆଉ ତାଙ୍କର ଏଇଟା ଗୋଟେ ପ୍ରଧାନ ଖାଦ୍ୟ ହେଉଛି ଆମେରିକାନମାନଙ୍କର, କ'ଣ ଖାଉଛନ୍ତି ନା ଆମେ ହଟଡଗ୍ ଖାଉଛୁ, ଆରେ ବ୍ରେଡ଼୍ ଭିତରେ ଖାଲି ଏଇଟା ଗୋଟେ ପୁରେଇଦେଲା ଖାଇଦେଲେ, ସେତିକିରେ ତାଙ୍କର କାମ ଚଳିଲା। ଆଉ ସେପଟେ ବହୁତ ରେଡ଼୍ ମିଟ୍ ଅଛି, ସେପଟେ ବିଫ୍ ଟାଇପ୍ର ଜିନିଷ ଅଛି, ମୁଁ ସେଗୁଡ଼ା ବେଶୀ ଦେଖେଇବିନି, କାରଣ ମୋତେ ବି ବିଫ୍ ଗୁଡ଼ା ଦେଖିବାକୁ ଭଲ ଲାଗେ ନା। ଆଉ ଏଇପଟେ ହେଉଛି ପୋର୍କର ଚପ୍ସ, ପୋର୍କଗୁଡ଼ା ଭାରି ଶସ୍ତା ଏଠି, $2 ହେଉଛି ପାଉଣ୍ଡ, ମାନେ ଅଧ କେଜିକୁ 140 ଜମାରୁ। ପୋର୍କର ବିଭିନ୍ନ ପ୍ରକାର କଟ୍ର ସବୁ ମିଳୁଛି ଏଠି, ମାନେ ବିଭିନ୍ନ ସୋଲ୍ଡର ଗୁଡ଼ା ଟିକେ ଅଧିକା ପଇସା। ଆଉ ଏଇଠି ଗୋଟେ ଜାଗାରେ ଅଛି, ହଁ ଏଇଟା ତ ପୋର୍କଟା ଗୁଡ଼ା, ଏରା ସବୁ ପୋର୍କ ଗୁଡ଼ା, କେତେ ପ୍ରକାରର ମାନେ ମାଂସ ଏଠି ମିଳୁଛି, ଏମାନଙ୍କର ମାଂସ ହେଉଛି ପ୍ରଧାନ ଖାଦ୍ୟ। ଆମର ଯେମିତି ଭାତ ଡାଲି ମାଛ ତରକାରୀ ପ୍ରଧାନ ଖାଦ୍ୟ, ଏଠିକାର ସେମିତି। ଲ୍ୟାମ୍ପଟା ଏଠି ଭାରି ଶସ୍ତା, $7, ମାନେ ମେଣ୍ଢା ମାଂସଟା ଦେଖାଉଛି, ଏଇଟା ଭଲ, ମୁଁ ବି ଟ୍ରାଏ କରିଛି ମେଣ୍ଢା ମାଂସ ଖାଏ, ଆମର ତ ଗାଁରେ ଖାଆନ୍ତି, ମୁଁ ବି ଏଠି ଟ୍ରାଏ କରିକି ଖାଇଛି ମେଣ୍ଢା ମାଂସ। ଏଇଟା ମେଣ୍ଢା ମାଂସ ଗୁଡ଼ା ଟିକିଏ ଶସ୍ତାରେ ଅଛି, $7 ହେଉଛି ପାଉଣ୍ଡ। ଏଇ ଜାଗାରେ ହେଉଛି ମିଟ୍ ବଲ୍ ଗୁଡ଼ା ଅଛି, ମାଂସର ଯେଉଁ ବଲ୍ ଗୁଡ଼ା, ବହୁତ ସମୟ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି ବିଭିନ୍ନ ପ୍ରକାର ସେକ୍ସନ୍। ଆଉ ସେ ଆଗରେ ଦେଖାଉଛି ଏପଟେ ଅଣ୍ଡାର କେତେ ରେଟ୍, ଅଣ୍ଡାର ବହୁତ ଗୁଡ଼େ ଭେରାଇଟି ଅଣ୍ଡା ଥାଏ, ତ ଅଣ୍ଡା ଜେନେରାଲି ଏଠି ଅର୍ଗାନିକ ଅଣ୍ଡା ଗୁଡ଼ା ମିଳୁଛି ଅଧିକା ପଇସା ଟିକିଏ, ଆଉ ବ୍ରାଉନ୍ ଏଗ୍ ଗୁଡ଼ା ବେଶୀ ମିଳୁଛି। ଆପଣ ଦେଖୁଛନ୍ତି ରେଟ୍ 12 କହୁଛି $4, ଗୋଟେ ଡଲାର ହେଉଛି 70-75 ଭିତରେ। ଆଉ ଏଗୁଡ଼ା ବିଭିନ୍ନ ହ୍ୱାଇଟ୍ ଏଗ୍, ମାନେ ଏଗ୍ର ବିଭିନ୍ନ ପ୍ରକାର ସାଇଜ୍, ଛୋଟ ଅଣ୍ଡା, ବଡ଼ ଅଣ୍ଡା, ମଝି ସାଇଜ୍ ଅଣ୍ଡା, ସବୁ ସାଇଜ୍ର ଅଣ୍ଡା ଆପଣଙ୍କୁ ମିଳିବ ଏଠି। ଆଉ କୋଇଲି ଅଣ୍ଡା ବି ଅଛି, ମିଳିବ କୋଇଲି ଅଣ୍ଡାଟା ଏଠି, କେଉଁଠି ମୁଁ ଦେଖୁଛି ଆଜି କାଇଁ ନାହିଁ, ନହେଲେ କୋଇଲିର ଅଣ୍ଡା ବି ଏଠି ବିକ୍ରି ହୁଏ। ହଁ ଏଗ୍ଟା ଭରପୁର ଏଠି, ଏ ବୁଲେଇ ବୁଲେଇ ସବୁ ଦେଖୁଛି, ଦେଖନ୍ତୁ ଏଇଟା ସବୁ କେଜ୍ ଫ୍ରିଜ୍, ଏବେ ପର୍ଯ୍ୟନ୍ତ ଯାହା ଦେଖାଉଥିଲି ସବୁ ଫ୍ରେଶ୍ ଜିନିଷ ଦେଖାଉଥିଲି, ଆଉ ଏବେ ଦେଖୁଛି ଫ୍ରିଜର୍ ସେକ୍ସନ୍ରେ, ଯେଉଁଟା ଫ୍ରିଜର୍ରେ ବହୁତ ଦିନର ପର୍ଯ୍ୟନ୍ତ ଚିକେନ୍ ମଟନ୍ ସବୁ ଯାହା ବି ଏମାନଙ୍କ ସବୁ ଭର୍ତ୍ତି ହେଇକି ରହିଥାଏ। ଏଇଟା ସବୁ ଟର୍କୀ ଆଉ ଚିକେନ୍ ଦେଖୁଛନ୍ତି, କେଡ଼େ କେଡ଼େ ବଡ଼ ବଡ଼ ଟର୍କୀ, ଗୋଟେ ଟର୍କୀ ହେବ 7-8 କେଜିରୁ କିଛି କମ୍ ହେବନି, ୟଙ୍ଗ୍ ଟର୍କୀ ଯେଉଁ ବଣ କୁକୁଡ଼ା, ତାର ମାଂସ ଗୁଡ଼ା ଏଠି ସବୁ ଅଛି। ଏଠି ଲୋକମାନେ ଟର୍କୀ ଗୁଡ଼ାକୁ ନେଇକି ଫ୍ରେଣ୍ଡ ଉଭୟ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ, କାରଣ ସବୁ ଭିତରେ ବୁଲି ବୁଲି ଆପଣମାନଙ୍କୁ ଦେଖେଇଲି ଗୋଟେ ଗୋଟେ ଆଇଟମ୍ର କେତେ ପ୍ରାଇସ୍ କ'ଣ ମିଳୁଛି, ଆଉ କ'ଣ କ'ଣ ସବୁ ଆଇଟମ୍ ମିଳୁଛି ତା'ର ସବୁ ଡିଟେଲ୍ ଦେଖେଇଲି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଏବେ ଚାଲି ଚାଲି ଘରକୁ ଯାଉଛି, କାରଣ ମୁଁ ଗାଡ଼ି ଆଣିନି, ଘର ପାଖରୁ ଆମର ହାଫ୍ କିଲୋମିଟର ଭିତରେ ଦୋକାନଟା, ତ ମୁଁ ଜେନେରାଲି ଚାଲିକି ଆସେ, ସବୁ 1 କିଲୋମିଟର ମୋର ଜେନେରାଲି ୱାକ୍ ଆଟଲିଷ୍ଟ ହେଇଯାଏ, ଆଉ ମୋତେ ଭଲ ଲାଗେ ୱାକ୍ କରିବା ପାଇଁ। ପାଗ ଏତେ ବଢ଼ିଆ ହେଇଥିଲା କିଛି ଦିନ ତଳେ, ଆଜି ଅବସ୍ଥା କେମିତି ଦେଖୁଛନ୍ତି, ମୁଁ ଟୋପି ଫୋପି ପିନ୍ଧିକିରି ମୋଟା ଜ୍ୟାକେଟ୍ ପିନ୍ଧିଛି, ଆଜି ଟେମ୍ପରେଚର 5 ଡିଗ୍ରୀ ପାଖାପାଖି ଅଛି ହେଇଛି, ଏବେ 7 ଡିଗ୍ରୀ ଥିଲା, ମୁଁ ଆସିଲା ବେଳକୁ ଏବେ ଆହୁରି ଡ୍ରପ୍ ହେଇଗଲାଣି, ବର୍ଷା ପୁରା ହେଇଥିଲା, ବର୍ଷା ହେଇକି ଆହୁରି ମାନେ ଟେମ୍ପରେଚର ଡ୍ରପ୍। ଏଇଟା ହେଉଛି ୱାକିଂ ପାଥ୍, ଏ ୱାକିଂ ପାଥ୍ରେ ଚାଲି ଚାଲି ସିଗ୍ନାଲ ପର୍ଯ୍ୟନ୍ତ ମୁଁ ଯିବି, ମାନେ ଏଠି ଯେଉଁମାନେ ନ୍ୟୁଜର୍ସିରେ ରହୁଛନ୍ତି, ଆଉ କେଉଁ କେଉଁ ସପ୍ରେ କ'ଣ କ'ଣ ମିଳୁଛି, କେଉଁଠି
mostly कोठे सस्ता रे मिले कि कोठे अधिक costly सब इनफॉरमेशन जनरली ब्लॉगर पकाए गोटे गोटे वीडियो रे माछ कोठे मिले मटन कोठे मिले मटन लोक किणुचंती पाउंड $12 $14 किंतु मटन आम घर पाखे मिलू 699 रे फ्रेश गोट मीट एवरी वीक आसुच्छे तो से दिन दिन जी से गोट मीट रो ब्लॉग करी कारण आम न्यू जर्सी बहुत लोग कहला 699 विश्वास कले कहते शस्तार मिलूँ आगे देखेब केमती कह हाँ ठीक अच्छे दिने जी से ब्लॉग करी बहुत गुड़े लोकल इनफॉरमेशन मुझे देवाक चाहे आ बहुत गुड़े व्यूअर मोर भी नॉन ओडिया तो मुझे मोर ओडिया चैनल सब ओडिया करें रिक्वेस्ट कर इंग्लीश गोटे गोटे पकाओ लास्ट मुझे रेसीपीटा पकईली मुझे इंग्लीश बन कारण स्पेसिफिकली मोर के फ्रेंड्स मत कही चिकेन बिरीयी के बनल गोटे इंग्लीश वीडियो कर सो दैट मोर कलिग्स मैंने जो मैंने रोचे अमेरिका से मैंने अमेरिकन कलिग्स से मैंने रिक्वेस्ट करते तो से इंग्लीश बनईली वार्क करके आस किचेन को आस देखा मीनू कौन कले बैगटा पकईदेगी पलैली कौन करे मीनू करुच ये कौन चिकेन फिकेन मुझे लेकिन आईली टर्की आ चिकेन तो कौन घास घुसा कल सब हेल्दी ना कौन एटा कौन मटर छुई पकईच ब्रोकली पकईच आ एटा टिके वेजिटेबल खाइबा त सेति बैंका एटा टिके मु करिछि कोन टाटा एटा टिके सलाड टाइप रा में करके आजि खाइबा आजि टिके एटा सलाड टाइप रो करके खाइबा एटा कोन एटा होछि पेस्टो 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 हो सॉस होछि गोटे सलाड ओहो एटा ड्रेसिंग सलाड एटा त होछि ये मेक्सिकन दिन सुनै एटा बेसिल एटा मस्टर्ड गिरी मस्टर्ड ना कोन नाही पत्र बेसी लीव्स ये तो आज एडा करियो ताले ग्रीन पास्ता खाइछो ना चिकन कोन गला मु चिकन नै के आसिन त एयर फ्रायर रे पकेइ छी बा माने पकेइ दी मु मुंडो खराब होलाणी वेजिटेबल देखि दे मु मु झियो जदि देखि दो खाली वेजिटेबल आ मु चिकन आनी के फ्रिज रखे छी मुंडो पिटी दबो को ये कोन करू छ आज अच्छा एयर फ्रायर भितरे कोन देखिया एयर फ्रायर भितरे बसि छी आ चिकन एडा कोन करियो आ जन का गोटे गोटे ओडिया एयर फ्रायर करदे बिना तेल रे फ्राई करदे के टेम्परेचर दब कौटा चिकेन ये तो मछटा यहाँ कोड़े मिनट ओके स्टार्ट बिना कष्ट होगा खाली मैरिनेट करेंगे पूरे देवे स्विचटा चिपी देवे 20 मिनट पर आसवे आराम से खाईदेवे ना रोसे बास एत कर टेनसन ना छुआ के भी बढ़िया ताकू जदि ड्राई आइटम किसी देदेव बास एमती पास्ता फास्ता कर चिकेन फिकेन दिए से तार खुशी खाईदे स्कूल नब पांचटा तो पीस अधिका कौन टा करदे पास्ता पास्ता से दिन नहीं पे प्लीज सब्सक्राइब कर फाइनली खावा रेडी देखे आज कौन मैंने खुशी दिज खाऊ देखुच याडो पेपा पीक देखुं मो झी मैंने पेपा पीक फैन आऊसं पास्ता भारी बढ़िया कि चिकेन भी होती देखिए क्लोजली तो यहाँ जी मोर खाइबा यहाँ मीनू कर मीनू तुम बन कि लगुच एनी कि लगुच कि भल लगुच जेनी एनी खाऊ एनी कि थंडा यहाँ मो प्लेट खाई दबा फ्रेंड्स जल्दी जल्दी खाई जल्दी सोया पड़ो कारण सका छुआटा मोर उठु सतटा गोटे आ गोटे आठटार उठुच स्कूल तो जल्दी खाइक सका उठिए रोज फ्रेंड्स प्लीज सब्सक्राइब करूँ लाइक करूँ और शेयर करूँ बाय नाउ।